ନାଲିଆଟା ଦେଇ ଗୀତ ବୋଲେଇ ଆଉ ମୁଁ ଭାଇ ରାସ୍ତାରେ ଯୋଉ ମଦ ହଉଥିଲା ଯୋଉ କାଚ ହଉଥିଲା ପଡିଥିଲା ତାକୁ ଗୋଟେଇକି ପଇସା ଯାଉ ମିଳେ ଭାଇ ଏବା ଯିବ ଭାଇ ତମେ ମତେ ଚିହ୍ନି ପାରୁନ ମୁଁ ବା ତମ ଡାହାଣ ହାତ ମତେ ଚିହ୍ନି ପାରୁନ ଭାଇ ତମେ ତ ଯୁଆଡେ ଗଲ ମାଡ ଖାଇ ଆଇଲ ତମେ ଯୋଉ ମୁଁ ଏପଟ ସେପଟ କଲା ବନ୍ଦ ହେଇଗଲା ଭୁଜାଲି ସେଇଟା ନଥିଲା ସେଇଟା ଗୋଟେ ଛୁରୀ ଥିଲା ସେଥିରେ ତ ଦାଡ ନାହିଁ ମୋ ମାଆକୁ ଦିନ ଦିନ ପରିବା କାଟିବାକୁ କାଳୁ ଗ୍ୟାସ ହତା ଦିଆ ଇଏ ବସ ଜିଙ୍କ ହଁ ବସ କେଉ ଚୋରି କରିବା ଭାଇ କଣ ଚୋରି କରିବା ଗୋଟେ ନୂଆ ଦୋକାନ ପାଖରେ ଦଉଛି ଚାଲ ଯିବା ଭାଇ ଚାଲ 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 আরে কালু বল যে দোকানে কি অছন্দি রে দেখি আসিও আয় ওরে মা আরে দুটো বুড়া লোকটা বইছি চলো দোকানে চলো চলো এ বুড়া রাখা ভাই হিন্দি বুঝে দিও ए मो भाई होची कहां बड़ गुंडा हां बड़ गुंडा ओ बोल ए दौड़ रे दौड़ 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 आयो रे मां दुख देगा ओ ना बड़ मार दे दादा ओ